ଜୟ ଜଗନ୍ନାଥ। ତ ଆଜିର ଖୁସି ଖବର ଏହା କି ଇଣ୍ଡିଆ ଉପରେ ଆଉ 50% ଟ୍ୟାରିଫ୍ ନାହିଁ। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ପ୍ରଥମେ ଇଣ୍ଡିଆ ଉପରେ 50% ଟ୍ୟାରିଫ୍ ଲଗେଇଥିଲା। କାହିଁକି ଲଗେଇଥିଲା ନା, ଏହାର ମୁଖ୍ୟ କାରଣ ଥିଲା କି ୟୁଏସ୍ଏ କହୁଥିଲା କି ଆମେ ରଷିଆରୁ କ'ଣ କରୁଛେ ନା, ଯେଉଁ ତେଲକୁ ଆମେ କଞ୍ଚା ତେଲକୁ କିଣିକି ଆଣୁଛେ, ସେଥିପାଇଁକା ୟୁଏସ୍ଏ 50% ଟ୍ୟାରିଫ୍ ଲଗେଇଥିଲା। କହିଥିଲା କି ତୁମେ ମାନେ ଇଣ୍ଡିଆକୁ କହିଥିଲା କି ତୁମେ ରଷିଆରୁ ତେଲ କିଣ ନାହିଁ। କିନ୍ତୁ ଯେତେବେଳେ ଏଇ କଥା ତ ଡୋନାଲ୍ଡ ଟ୍ରମ୍ପ ତ ପାଗଳା ମଣିଷ, ସେ ସମସ୍ତଙ୍କ ପ୍ରତି ନିଜର ସାଙ୍ଗ ଶତ୍ରୁ ସମସ୍ତଙ୍କ ପ୍ରତି ଟ୍ୟାରିଫ୍ ଲଗାଉଥିଲେ। ତ ୟୁରୋପିଆନ୍ ୟୁନିୟନ୍ ସହିତ ବି ସେମିତି କିଛି ସମ୍ପର୍କ ଖରାପ କରିବାକୁ ଯାଉଥିଲା ବେଳେ କି ଡୋନାଲ୍ଡ ଟ୍ରମ୍ପ, ୟୁରୋପିଆନ୍ ୟୁନିୟନ୍ କ'ଣ କଲା ନା, ଇଣ୍ଡିଆ ସହିତ ଗୋଟେ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ କରିଦେଲା, FTA ସାଇନ୍ କରିଦେଲା। ତ ଏଇଟା ଦେଖିକି ଏକାଥରକରେ ଡୋନାଲ୍ଡ ଟ୍ରମ୍ପର ମୁଣ୍ଡ ଯେତେବେଳେ ପାଗଳା ହେଇଗଲା, ସେ ବାଧ୍ୟ ହେଇକି ବି କ'ଣ କଲା, ଇଣ୍ଡିଆ ଯେଉଁ ୱାର୍ଲଡର ସବୁଠୁ ଅଧିକ ଟ୍ୟାରିଫ୍ ଲଗେଇଥିଲା ନିଜର ସାଙ୍ଗ ଦେଶ କାହା ଉପରେ, ଇଣ୍ଡିଆ ଉପରେ 50%। ଏବେ ବାଧ୍ୟ ହେଇକି ସାର୍ କ'ଣ କଲେ ନା 18% ଟ୍ୟାରିଫ୍ କରିଦେଲେ। ଡୋନାଲ୍ଡ ଟ୍ରମ୍ପ ବାବୁ 18% ଟ୍ୟାରିଫ୍ କରିଦେଲେ। ଆଉ ଶୁଣିବାକୁ ମିଳୁଛି କି ଏବେ ଇଣ୍ଡିଆ ସହିତ ବି ୟୁଏସ୍ଏର ଗୋଟେ କ'ଣ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟକୁ ସାଇନ୍ କରାଯିବ। ଧନ୍ୟବାଦ।